ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସବୁଦିନ ପରି ଆଜି ଆମେ ମଧ୍ୟ ଏକ କ୍ଷୁଦ୍ର ରଚନାଟିକୁ ଦେଖିବା ଏବଂ ଯତ୍ ମାଧ୍ୟମରେ ଆମେ କିଛି ଶିକ୍ଷା ଲାଭ କରିପାରିବା। ତେବେ ଆସନ୍ତୁ, ଉକ୍ତ ରଚନାଟିକୁ ପଢ଼ିବା। ମୋର ତୁମ ପ୍ରତି ଥିବା ଚିରାଚରିତ ଭଲ ପାଇବା, ମୋର ତୁମ ପ୍ରତି ଥିବା ଚିରାଚରିତ ଭଲ ପାଇବା ମୋ ପ୍ରତି ମୋ ପାଇଁ ଥିବା ଭଲ ପାଇବାକୁ ଦର୍ଶାଏ, କାହିଁକି ନା ମୁଁ ତୁମ ଭିତରେ ମୋ ପ୍ରତିଛବିକୁ ନିତ୍ୟ ଦେଖେ, ଯାହା ମୋତେ ମୋ ପ୍ରେମକୁ ଚିରନ୍ତନ ଓ ଅନନ୍ୟ କରେ ଅନ୍ୟମାନଙ୍କ ତୁଳନାରେ। ତୁମ ପ୍ରତି ଥିବା ମୋର ଅନାବିଳ ପ୍ରେମ ଏହାକୁ ଏକ ନଦୀର ସ୍ରୋତରୁ ସମୁଦ୍ରର ଢେଉ କରି ଗଢ଼ି ତୋଳେ। ଏହା ମୋତେ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ, କିଭଳି ଏତେ ପ୍ରେମ ସୃଷ୍ଟି ହୋଇପାରେ। ବୋଧହୁଏ ବାସ୍ତବ ପ୍ରେମ ପାଇଁ ଏହା ସମ୍ଭବ, କେବଳ ନିସ୍ୱାର୍ଥପର ଭଲ ପାଇବା ପାଇଁ। ନିସ୍ୱାର୍ଥ କାହିଁକି ନା ଆମ ଦୁଇ ଜଣଙ୍କର ସ୍ୱାର୍ଥ ତ ଏକ, ତାହା ଭଲ ପାଇବା ଜଣେ ଅନ୍ୟ ଜଣ ପାଇଁ। ସେଥିପାଇଁ ନିସ୍ୱାର୍ଥ ପ୍ରେମ ଏହାର ନାମ। ସେଥିପାଇଁ ନିସ୍ୱାର୍ଥ ପ୍ରେମ ଏହାର ନାମ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏ କ୍ରିୟତ ବାକ୍ୟାଂଶ ଗୁଡ଼ିକ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you.